ଇଆଡୁ କର। ଭିଭୋର ବୋଧେ ଭିଭୋ T3 Pro ରେକର୍ଡିଂ କରୁଛ ନା? ଭିଡ଼ିଓ ନ କଲେ ଜିନିଷ ସେ ଜିନିଷ ଏସବୁ ଜିନିଷ ସେ ନୁହେଁ କି ଏସବୁ ଜିନିଷ କମ୍ ପଇସା ଅଲଗା ହଁ ଏଇ ଜିନିଷ ଅଛି 30-40 ହଜାର ଟଙ୍କା ବାଇଚାନ୍ସ ମିଷ୍ଟେକ୍ ହେଲା ହଁ ଆଉ 30-40 ହଜାର ମତେ କେହି ଦୋକାନ ଟଙ୍କା ପଇସା କିଏ ଦବ 40-45 ହଜାର ଟଙ୍କା ଟଙ୍କା ନା 2 ଟଙ୍କା ହଁ ସେଇ 100-200 ହଜାର ହେଇଛି ଅଲଗା କଥା 40-45 ହଜାର ଟଙ୍କା ଜିନିଷ ଟଙ୍କା 50,000 କଲେ କଣ ହବ 40 ସ୍କାନ୍ କରିବ ଖୋଲିକି ସବୁ ସ୍କାନ୍ ହବ ସବୁ ତାଙ୍କର ଜଣା ହବ ନା ଭେରିଫାଏ ହବ। ଫଟୋ ଉଠେଇକି ଦିଆହବ। ଫଟୋ ଉଠେଇ ସ୍କାନ୍ କରିବ। এটা বেশি কর্ভ ডিসপ্লে বলা হয়। কর্ভ ডিসপ্লে